ଜୟ ଜଗନ୍ନାଥ, ନମସ୍କାର। ଦ ଗ୍ରେଟ୍ ଓଡ଼ିଶା କମ୍ୟୁନିକେସନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ତ ଗାଇଜ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଯାଏ ସୁଭଦ୍ରା ଯୋଜନା ପଇସା ଆସିନି ତାହେଲେ କ'ଣ କରିବେ। ଯଦି ଏପର୍ଯ୍ୟନ୍ତ ଯାଏ ଆପଣ ସୁଭଦ୍ରା ଯୋଜନା ପଇସା ପାଇନାହାନ୍ତି, ତେବେ ଗୋଟିଏ କାମ କରନ୍ତୁ, ଆପଣଙ୍କ ପଇସା ମିଳିଯିବ। ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ହିସାବରେ ସେହି ହିତାଧିକାରୀଙ୍କୁ ପଇସା ମିଳିବ ଯେଉଁ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ଥିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ପଇସା ମିଳିବ ନାହିଁ। ଡିବିଟି ସମ୍ପର୍କରେ ଗୋଟେ ଡିଟେଲ୍ସରେ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ବନେଇଦେବି। ଏବେ କିନ୍ତୁ ମୁଁ ଆପଣଙ୍କୁ ଡିବିଟି କେମିତି ଚେକ୍ କରିବେ, ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ ବ୍ୟାଙ୍କ ସହିତ କେମିତି ଚେକ୍ କରିବେ, ସେହି ବିଷୟରେ ମୁଁ ଏବେ ଏହି ଭିଡ଼ିଓରେ ବତେଇବି। ନେକ୍ସଟ ଭିଡ଼ିଓରେ ଆପଣ ଡିବିଟି କ'ଣ, ଡିବିଟି ବିଷୟରେ ସବୁ କିଛି ଡିଟେଲ୍ସ ଜାଣିଯିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହୋଇଛି କି ନାହିଁ ଜାଣିବା ପାଇଁ ଆପଣଙ୍କୁ ପ୍ରଥମେ ଗୁଗୁଲକୁ ଓପନ୍ କରିବାକୁ ପଡ଼ିବ। ଗୁଗୁଲ କିମ୍ବା କ୍ରୋମ୍ ଓପନ୍ କରନ୍ତୁ। କ୍ରୋମ୍ ଓପନ୍ କଲା ପରେ ସେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ UIDIAI। Search କରିବେ UIDIAI। Search କଲା ପରେ ପ୍ରଥମେ ଯେଉଁଟା ଆସିବ ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ସେଠାରେ ଲାଙ୍ଗୁଏଜ୍ ଇଂଲିଶକୁ ଚୁଜ୍ କରନ୍ତୁ। ଇଂଲିଶ ଚୁଜ୍ କଲା ପରେ ସେଠାରେ ଅଟୋମେଟିକାଲି ଆଉ ଗୋଟେ ପେଜ୍ ଓପନ୍ ହେବ। ଏମିତି ତଳକୁ ତଳକୁ ଯାଆନ୍ତୁ ଏବଂ ଏଠି ଲେଖା ହୋଇଥିବ ଅପଡ଼େଟ୍ ଡେମୋଗ୍ରାଫିକ୍, ତ ତା ଉପରେ କ୍ଲିକ୍ କରନ୍ତୁ। ଅପଡ଼େଟ୍ ଡେମୋଗ୍ରାଫିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେବ। ତ ଏଠାରେ ଆପଣ ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଆସୁଛି। ତ ଲଗ୍ଇନ୍ ଅପସନ୍ ଉପରେ ଏବେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଏଠାରେ ଆଧାର ନମ୍ବର ଦେଲା ପରେ ତଳେ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣଙ୍କୁ OTP ଆସିବ। OTP ଆସିଲା ପରେ ଏଠାରେ ଆପଣଙ୍କୁ OTP କି ଦେଇ ସବମିଟ୍ କରିବାର ଅଛି। ଏଠି OTP ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। OTP ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣ ଦେଖିପାରୁଥିବେ ଯେ ଏଠି ଲେଖା ହୋଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଏବେ ଆପଣଙ୍କୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଥିବ, ତାହେଲେ ଲେଖିବ "Congratulation, your Aadhaar bank mapping has been done." ତାପରେ ଏଠି ଦେଖନ୍ତୁ ଆଧାର ନମ୍ବର ଲେଖା ହେଇଛି, ବ୍ୟାଙ୍କ ନେମ୍ ଲେଖା ହେଇଛି Airtel payment bank. Bank seeding status ଦେଖନ୍ତୁ ଆକ୍ଟିଭ୍ ଅଛି ଆଉ ଲାଷ୍ଟ ଅପଡ଼େଟ୍ ହେଉଛି 14/9/2024, ମାନେ 14/9/2024ରେ ଏହି ବ୍ୟାଙ୍କରେ ଡିବିଟି ଲିଙ୍କ ହୋଇଥିଲା। ଏଇଟା ହେଲା ଏମିତି ଶୋ କରିବ। ଯଦି ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ଥିବ, ତାହେଲେ ଏଇଭଳି କଂଗ୍ରାଚୁଲେସନ୍ ଲେଖି ଠିକ୍ ଚିହ୍ନ ଆସିବ ଆଉ ଏଠାରେ ବ୍ୟାଙ୍କ ନାଁ ଆଉ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଦେଖେଇବ। ଯଦି ସେଠାରେ ଡିବିଟି ଲିଙ୍କ ନଥିବ, ତାହେଲେ ସେଠାରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇନ୍ଆକ୍ଟିଭ୍ ଦେଖେଇବ। କଂଗ୍ରାଚୁଲେସନ୍ ଜାଗାରେ ସେଠି ସବୁ ଭୁଲ ଚିହ୍ନ ଦେଖେଇବ ଆଉ ହେଉଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇନ୍ଆକ୍ଟିଭ୍ ଦେଖେଇବ। ତାପରେ ବେଳେବେଳେ ସେଠି ବ୍ୟାଙ୍କ ନେମ୍ ଲେଖା ହୋଇଥାଏ, କିନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଛକି ଚିହ୍ନ ଥାଏ, ମାନେ ଇନ୍ଆକ୍ଟିଭ୍ ଥାଏ। କ'ଣ ପାଇଁ ଥାଏ ନା ସେଠାରେ ତାଙ୍କର ବ୍ୟାଙ୍କ ସହିତ ଡିବିଟି ଲିଙ୍କ ହୋଇନଥାଏ। ତ ତାଙ୍କୁ ତୁରନ୍ତ ଯାଇ ବ୍ୟାଙ୍କ ସହିତ ଡିବିଟି ଲିଙ୍କ କରିବାର ଅଛି। ୱାନ୍ସ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ହେଇଗଲା ମାନେ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ମିଳିଯିବ।